ତେଣୁ ସେ ସ୍କୁଟିନ୍ କରୁଛନ୍ତି, କିଏ ସମସ୍ତଙ୍କୁ ଏକାଠି କରି ସାରା ଇଣ୍ଡିଆରେ ଯେତେବେଳେ ରାହୁଲ ଗାନ୍ଧୀ ବ୍ୟାପି ଆସୁଛନ୍ତି ଭାରତ ଯୋଡ଼ କରି 50 MPରୁ 100 ହେଲାଣି ଏବଂ 217 ହେଲାଣି ଇଣ୍ଡିଆ ମେଣ୍ଟ, ଆଉ 5-10ଟା ଫସି ପଡ଼ିଲେ ମୋଦି ପଳେଇବ, କିଏ ଦାୟିତ୍ୱ ନେବ, କିଏ କରିବ, ଏକାଠି କରିବ, ଜଣେ ଯୁବକ ହେଇଥିବ, ନାଁ ବଦନାମ ନଥିବ, କୌଣସି କରପ୍ସନ୍ ସହିତ ନଥିବ, ସେଇଭଳିଆ ଲୋକଙ୍କୁ ବାଛିବେ ବୋଲି ସବୁ ସ୍କୁଟିନ୍ କଲେଣି, ସମ୍ବନ୍ଧୀୟ ମତ ନେଲେଣି।